ଆଜିର ପଞ୍ଚମ ଶ୍ରେଣୀ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ମାନିଆରୁ ମ୍ୟାଡ଼ାମ କ୍ୟୁରି। ଆମେ କେତେଜଣ ବୈଜ୍ଞାନିକଙ୍କ ନାଁ ଜାଣି କୁହ ବା ମନେ ପକାଅ। କ'ଣ କ'ଣ ତୁମେ ବୈଜ୍ଞାନିକ ନାଁ ଜାଣିଛ କୁହ। ଆମେ ଜାଣିଛେ ସିଭି ରମଣଙ୍କୁ ଜାଣିଛେ, ଆମର ପୂର୍ବତନ ରାଷ୍ଟ୍ରପତି ଆମର ଅବଦୁଲ କଲାମ, APJ ଅବଦୁଲ କଲାମ, ସିଏ ମଧ୍ୟ ଜଣେ ଥିଲେ ସାଇଣ୍ଟିଷ୍ଟ ଥିଲେ ବା ବୈଜ୍ଞାନିକ ଥିଲେ। ସେମିତି ଅନେକ ବୈଜ୍ଞାନିକ ବିଭିନ୍ନ ଜିନିଷ ତିଆରି କରିଛନ୍ତି। ରେଡ଼ିଓ ଯେମିତି ତିଆରି କରିଛନ୍ତି ମାର୍କୋନି, ନ୍ୟୁଟନଙ୍କର ମାଧ୍ୟାକର୍ଷଣ ଶକ୍ତି, ଏମିତି ବହୁତ ଜିନିଷ ବାହାର କରିଛନ୍ତି ସେମାନେ। ତେଣୁ ସେଇ ବୈଜ୍ଞାନିକମାନଙ୍କ ମଧ୍ୟରୁ ମ୍ୟାଡ଼ାମ କ୍ୟୁରି ହେଉଛନ୍ତି ଜଣେ ବୈଜ୍ଞାନିକ ଯିଏକି ସେ ରେଡ଼ିୟମ୍ ଉତ୍ପାଦନ କରିଥିଲେ। ଏହି ରେଡ଼ିୟମ୍ ଦେଖିବା ପାଇଁ ଈଷତ୍ ସବୁଜ, ଟିକେ ଗାଢ଼ ସବୁଜ ନୁହେଁ, ଟିକେ ଫିକା ସବୁଜ, ଈଷତ୍ ସବୁଜ। ତେଣୁ ତୁମେ ଦେଖିବ ବେଳେବେଳେ ଗୋଟେ ଘଣ୍ଟା ଯେଉଁ ଚାହିଁଥିବ, ସେ ଘଣ୍ଟା ଅନ୍ଧାର ହେଲେ ମଧ୍ୟ ସେଟାକୁ ତା'ର ଘଣ୍ଟାର କଣ୍ଟା ବୁଲୁଥିବ ଆଉ ସମୟ ତୁମେ ଚିହ୍ନି ପାରିବ। ଆଉ ଯେଉଁ ଆମର ଯେତେ କର୍କଟ ରୋଗୀ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କର ଯେଉଁ ଜାଗାଟା ତାଙ୍କର ହେଇଥାଏ, ମାନେ ରୋଗଟା ହେଇଥାଏ, ତାକୁ ଲାଇଟ୍ ପକାଇ ପୋଡ଼ନ୍ତି। କେଉଁଥିରେ ପୋଡ଼ନ୍ତି? ଏଇ ରେଡ଼ିୟମ୍ର ଗୋଟେ କିରଣ ରହୁଛି, ସେଇ ରେଡ଼ିୟମ୍କୁ ପକାଇକିରି ସେ ଲାଇଟ୍ ମାଧ୍ୟମରେ ପକାଇକିରି ସେ ଜାଗାଟାକୁ ପୋଡ଼ିଦେବେ। ତେଣୁ ରେଡ଼ିୟମ୍ ହେଉଛି ଗୋଟେ ଏଭଳି ତେଜସ୍କ୍ରିୟ ପଦାର୍ଥ ଯାହାକି ଶରୀର ଭିତରକୁ ଗଲେ ସେ ଥିବା ଘାକୁ ମଧ୍ୟ ସେ ନଷ୍ଟ କରିଦିଏ, ପୋଡ଼ିଦିଏ। ଭିତରେ ଯାଇକରି ଶରୀର ଭିତରର ଯେଉଁ କୋଣରେ ହେଉ, ଯେଉଁ ହାଡ଼ ଭିତରେ ଯେଉଁ ଯାହା ତା ଭିତରେ ପୋଡ଼ିଦିଏ। ତେଣୁ ଏଇ ରେଡ଼ିୟମ୍ ଭଳି ଗୋଟେ ମାରାତ୍ମକ ତେଜସ୍କ୍ରିୟ ପଦାର୍ଥର ଉଦ୍ଭାବିକା ହେଉଛନ୍ତି ମ୍ୟାଡ଼ାମ କ୍ୟୁରି। ଆଜି ତାଙ୍କ ବିଷୟରେ ପଢ଼ିବା। ତେଣୁ ଏଇ ବିଷୟଟିକୁ ଲେଖିଛନ୍ତି ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ତାଙ୍କର ଯେଉଁ ଲେଖାକୁ ସେ ଆଉ କିଛି ଲେଖିଛନ୍ତି। ତାଙ୍କର ଜନ୍ମ ହେଉଛି 1935 ମସିହା ଡିସେମ୍ବର ମାସ 9 ତାରିଖ। ତାଙ୍କର ଲେଖା ହେଉଛି ତାଙ୍କ ଦ୍ୱାରା ରଚିତ କଥା ପରି କଥା ପଦେ, ନିଶ୍ଚଳ ନୂପୁର ଗଳ୍ପ ଗ୍ରନ୍ଥ, ଆଉ ତୁମେ ଆମେ ସେମାନେ ନାଟକ, ଆଉ କିଛି ପତ୍ର ପତ୍ରିକା ଯାହାକି ଶିଶୁମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ଉପଯୋଗୀ କଥା କିଛି ଲେଖିଛନ୍ତି ଶିଶୁ ପତ୍ରିକାରେ। ଆମେ ଆଜି ତାଙ୍କରି ଲିଖିତ ଏଇ ମ୍ୟାଡ଼ାମ କ୍ୟୁରି ଗପଟିକୁ ପଢ଼ିବା, ତା ବିଷୟରେ କିଛି ଜାଣିବା। ପିଲାମାନେ ବହି ଖୋଲିବା। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦ୍ୟତ ଆଗ୍ରହ ଭଳି ଚିକ୍ ଚିକ୍ କରୁଛି। ଖଦ୍ୟତ କ'ଣ? ଖଦ୍ୟତ ହେଉଛି ଜୁଳୁଜୁଳିଆ ପୋକ। ମୁଁ ଏଠି ଲେଖିଦେଇଛି ଖଦ୍ୟତ ମାନେ ଜୁଳୁଜୁଳିଆ ପୋକ। ଦେଖ ପିଲାମାନେ, ଖଦ୍ୟତ ଜୁଳୁଜୁଳିଆ ପୋକ। ତେଣୁ ଏଇ ଖଦ୍ୟତର ଗଛ ଯେତେବେଳେ ଆମର ଦେଖିବ ବେଳେବେଳେ ରାତିରେ ଗୋଟେ ପୋକ ବୁଲନ୍ତି, ଯାହାକି ସେମାନେ କ'ଣ କରନ୍ତି ନା ତାଙ୍କ ପଛରେ ଗୋଟେ ଲାଇଟ୍ ବାହାରେ। ଯେତେବେଳେ ବର୍ଷା ଛାଡ଼ି ଯାଇଥାଏ ସେତେବେଳେ କ'ଣ ହୁଏ ନା ଲାଇଟ୍ ବାହାରେ, ପଛପଟେ ସେ ଉଡ଼ି ଯାଉଥାଏ, ତାପରେ ଗୋଟେ ଲାଇଟ୍ ବାହାରେ। ତେଣୁ ସେ ଲାଇଟ୍କୁ ଆମେ ଦେଖିଲେ ଭାରି ଖୁସି ଲାଗେ। ଏମିତି ସନ୍ଧ୍ୟା ହେଲା ମାନେ ସେମାନେ ଅଧିକ ମାତ୍ରାରେ ଘୁରି ବୁଲନ୍ତି ଚାରିଆଡ଼େ। ତେଣୁ ଖଦ୍ୟତର ଜୁଳୁଜୁଳିଆ ପୋକ ଯେଉଁ ଆମର ତା ପଛପଟ ଭଳି ଲାଇଟ୍ ସବୁ ଦେଖାଯାଏ। ତେଣୁ ସେଇ ରେଡ଼ିୟମ୍ଟା ସେଇଭଳି ଜିନିଷ, ସେଇଭଳି ପଦାର୍ଥ, ସେଇଭଳିଆ ଦେଖାଯାଏ ଅନ୍ଧାର ରାତିରେ। ତେଣୁ ଘଣ୍ଟାରେ ମଧ୍ୟ ତାକୁ ବ୍ୟବହାର କରାଯାଇଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନ ବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ।
आमर जो दिन बेले जो पदार्थटी देखिले आम जापर ना राति चकचक देखा जाए चिकचिक कर देखा जाए किंतु दिन बेले कौन हुए ना ईषद सबुज रंगर देखा जाए। तेणु केवल हाथ घंटा कहीं काठ घंटा और टेबल घंटार कंटा एवं ताहार अंक गुड़िक अंधार चिकचिक करे ईषद सबुज रंगर पदार्थटी हेउछि रेडियम। रेडियम गोटे अत्यंत मूल्यवान और तेजस्क्रिय धातव पदार्थ धातु बोली ताकू कहुछि धातव पदार्थ। यह उद्भावन करथिले मैडम क्यूरी नामक जड़े महिषी महिला और तांको स्वामी पेरी क्यूरी। तेणु मैडम क्यूरी स्वामी से साहय करते दुई जन जाक मिसिकी से रेडियम पदार्थ को बाहर करते। एथिपाई से दुई को कम श्रम साधना त्याग करने को पड़ नाला। से ही श्रम साधक साधनार अमृत फल आज समग्र जगत भोग करुछि। एही उद्भावन निमंते से दुई को 1903 मसीह नोबेल पुरस्कार प्रदान कराइला। तेणु यही रेडियम 1903 मसीह मैडम क्यूरी और तांको स्वामी पेरी क्यूरी को दि जाइथिला नोबेल पुरस्कार। नोबेल पुरस्कार होछि गोटे उच्च सम्मान पुरस्कार। तेणु ये नोबेल पुरस्कार अति ज्ञानी गुणी लोक को दि जाए। तेणु यही गुणी लोक ज्ञानी वैज्ञानिका पेरी क्यूरी आ वैज्ञानिका मैडम क्यूरी ये दुई जन को 1903 मसीह नोबेल पुरस्कार रेडियम दि जाइथिला। 1867 मसीहा नवेम्बर 7 तारिख में मैडम क्यूरी जन्म। पिलादिने ना थिला मेरी। पिता माता श्रद्धारे डाकुथिले मानिया। तांकर चारोटी भाई भौणी थिले। सेमाने समस्ते थिले पोलैंड देशर अधिवासी। सेमाने कोठार थिले पोलैंड देशर अधिवासी सेठी रहुथिले। पोलैंड देश सेतेबेले रूस अधीन थिला। मानियार बापा पोलैंडर भरसौ सहरर गोटे माध्यमिक विद्यालय जड़े विज्ञान और गणित शिक्षक रूपे काम नियुक्त थे। से गणित और विज्ञान बापा पढ़ाते। माँ थे शिक्षिता। से अन्य एक विद्यालय प्रधान शिक्षयित्री भाव में कार्य करते। किछि दिन पर माँ जख्मा रोग पीड़िता हो चाकरी छाड़िले। बापांकर स्वल्प आय परिवार कष्टमष्ट चलिला। घर काम रंधा बढ़ा और माँ सेवारे मानिया बहु समय तथापि से समय संचय कर पाठ पढ़ु था। कारण पाठ पढ़वे भारी मन। तेणु से समय बाहर करके पाठ पढ़ुता। पाठ पढ़ारे बहुत मन। से बहुत पाठ पढ़ा प्रति बहुत आग्रह था। मानिया स्मृति शक्ति असाधारण। जो स्मृति शक्ति माने कौन मन रखा शक्ति आम स्मरण शक्ति स्मृति शक्ति थी असाधारण। से कौन सी कविता को 2 थर पढ़ीदे आमूलचूल मन रखी निर्भुल भाव में आवृत्ति करते। आमूलचूल माने कौन आरंभ शेष पर्यंत आमूलचूल से थरे पढ़ीदेला माने मुंड भितर रहीगला। से सांगे सांगे बोली दौले। से बही खंडिए पढ़ा बेले से मझी जाते जे चारिपटे कौन घटुची से कथा से जानी पार न। तेणु से बही पढ़ा समय से कुआड़े एपट सेपट चाहूँ पढ़ला बेले सब किए कौन कला कौटी कौन खाइला सब जड़े चाहूँ किंतु से बही पढ़ला बेले से कुआड़े भी चाहती ना। अन्य भाई भौणी मैंने नाची कूदी डेई घर कंपाऊले बेले से एकाग्र भाव में गोटे स्थान में रही पढ़ुते बस पढ़ुते। तेणु से एकाग्र मान कौन निश्चल भाव में गोटे मैंने मन लगे पढ़ा से हूँ एकाग्र निश्चल आउ निष्ठार पढ़ा हूँ एकाग्र। ना व्याकरण शब्द गुड़ा लिखिदे एगुड़ा सब देखिक ना मन रखिए। दिनकर घटना। मानिया छोट घरटी बसी गोटे बही पढ़ुता। बहीर पृष्ठा व्यतीत अन्य कौन
ତାଙ୍କର ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ପଡ଼ି ସଜାଇ ଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନେଇ, ନଜର ମାନେ ଦୃଷ୍ଟି। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠାଇବା ବେଳକୁ ଚୌକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆକୁ ଯେତେବେଳେ ମାତ୍ର 10 ବର୍ଷ, ମା ତାଙ୍କର ଇହଧାମ ତ୍ୟାଗ କଲେ। ଇହଧାମ ତ୍ୟାଗ ମାନେ ମୃତ୍ୟୁବରଣ କଲେ, ମରିଯାଇଥିଲେ। ତାଙ୍କ ମା ତାଙ୍କୁ 10 ବର୍ଷ ସମୟରେ, ଯେତେବେଳେ ତାଙ୍କର 10 ବର୍ଷ ହେଇଥିଲା ମାନିଆଙ୍କୁ, ସେତେବେଳେ ତାଙ୍କ ମା ଚାଲିଗଲେ, ମୃତ୍ୟୁବରଣ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ, ତାଙ୍କ ଯେଉଁ ବଡ଼ 3-4 ଭଉଣୀ ଥିଲେ, ସେମାନଙ୍କ ଭିତରେ ତାଙ୍କର ଯେଉଁ ବଡ଼ ଭଉଣୀ ଥିଲେ, ସେ ବଡ଼ ଭଉଣୀ ଯୋଶିଆର ମୃତ୍ୟୁ ହୋଇଗଲା। ହେଲା, ମା ମରିଗଲେ, ମାଙ୍କ ପରେ ତାଙ୍କ ବଡ଼ ଭଉଣୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାପରେ ବାପାଙ୍କ ଆଲମାରୀ ଥାକରୁ ଖଣ୍ଡ ଖଣ୍ଡ କରି ବହି କାଢ଼ି ପଢ଼ି ପକାଇଲେ। ମାନେ ସେ ଯେତେବେଳେ ମାନେ ତାଙ୍କ ଭଉଣୀ ମରିଗଲା ପରେ ସେ କ'ଣ କଲେ, ଘରର ଦାୟିତ୍ୱ ତାଙ୍କ ଉପରେ ସବୁ ପଡ଼ିଗଲା। ଘର ଦାୟିତ୍ୱ ଏଣିକି ବଢ଼ିଗଲା, ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଆଉ ଆଲମାରୀ ଥାକରୁ ଖଣ୍ଡ ଖଣ୍ଡ କରି ବହି କାଢ଼ିକିରି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ବୁଝିପାରିଲା ପିଲାମାନେ? ଏହି ଗୌରବରେ ପିତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାଆନ୍ତି କି? ତେଣୁ ବାପା କେତେ ଖୁସି ହେଇଥିଲେ, ଯାହାକି ଝିଅ ଏତେ କଷ୍ଟ କରି ମଧ୍ୟ କ୍ଲାସରେ ପ୍ରଥମ ରଖୁଛି। ମାନେ ମାଧ୍ୟମିକ ଆମର ବୋର୍ଡ଼ ଯେଉଁ ହେଉଛି, ମାଟ୍ରିକ ପରୀକ୍ଷା ଦେଉଛନ୍ତି ପିଲାମାନେ, ସେଥିରେ ଯିଏ ଫାଷ୍ଟ ହେବ କେତେ ଘରେ ଖୁସି ହେଉଛନ୍ତି। ସିଏ ଏତେ କଷ୍ଟ ସହି ମଧ୍ୟ ତାଙ୍କର ସ୍ମରଣ ଶକ୍ତି ତୀକ୍ଷ୍ଣ ଥିବାରୁ ସେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ତେଣୁ ଏହି ସମୟରେ ତାଙ୍କ ବାପା ଏତେ ଖୁସି ହେଇଥିଲେ, ଆଉ ମନ ଦୁଃଖ ମଧ୍ୟ କରିଥିଲେ। ଯଦି ଏଇ ଯେଉଁ ଦୁଃଖିନୀ ମା, ଏଇ ଦୁଃଖିନୀ ଝିଅର ଯଦି ମା ବଞ୍ଚିଥାନ୍ତା, ସତେ ଏଇ ସୁଖ ଟିକାକ ଦେଖି ସେ କେତେ ଖୁସି ହେଇଥାନ୍ତେ। এই কথা ବାପା ତାଙ୍କର ଚିନ୍ତା କରିଥିଲେ। ପିଲାମାନେ ତମର ବାକ୍ୟ ଗଠନ ଦିଆଯାଇଛି। ବାକ୍ୟ ଗଠନ ତମେ ଦେଖ, ଲକ୍ଷ୍ୟ ହରି ତା ଭାଇର ପ୍ରତ୍ୟେକ କାର୍ଯ୍ୟକୁ ଲକ୍ଷ୍ୟ କରେ, ମାନେ ନଜର କରେ, ଦେଖେ। ସେଇଭଳି ସ୍ମୃତି ଶକ୍ତି, ମ୍ୟାଡ଼ାମ କ୍ୟୁରୀଙ୍କର ଅସାଧାରଣ ସ୍ମୃତି ଶକ୍ତି ଥିଲା। ଏକାଗ୍ର ମନରେ କାର୍ଯ୍ୟ କଲେ କାର୍ଯ୍ୟଟି ସଫଳ ହୁଏ। ଅଧିବାସୀ, এইଭଳି ଆମେ ବାକ୍ୟ ଗଠନ କରିବା। ତାପରେ ଦେଖ ବିପରୀତ ଶବ୍ଦ, ତ୍ୟାଗ। ତ୍ୟାଗର ବିପରୀତ ହେଉଛି ଗ୍ରହଣ, ଅମୃତର ବିଷ, ସମୟ ଅସମୟ, ରଙ୍ଗ ବେରଙ୍ଗ ବା ରଙ୍ଗହୀନ, ଅନ୍ଧାର ଆଲୋକ, ପଦାର୍ଥ ଅପଦାର୍ଥ, ପୁରସ୍କାର ତିରସ୍କାର। ସେମିତି ଲିଙ୍ଗ ପରିବର୍ତ୍ତନ ସେମିତି ଶିକ୍ଷକ ଶିକ୍ଷିକା ଶିକ୍ଷୟିତ୍ରୀ, ପିତା ମାତା, ଭାଇ ଭଉଣୀ ବା ଭାଉଜ, ସାର୍ ମ୍ୟାଡ଼ାମ, ଅଭାଗା ଅଭାଗିନୀ, ପ୍ରଥମା ମହିଆ ମହେଶ,